ଜଗନ୍ନାଥ। ଯେଭଳି କି ଆମେ ପୂର୍ବରୁ କହିଥିଲୁ କି ଶ୍ରୀ ଜଗନ୍ନାଥ ପ୍ରେମୀ ପରିବାର ସଦସ୍ୟ ଶ୍ରୀମନ୍ଦିରର ବରିଷ୍ଠ ସିଙ୍ଗାରୀ ସେବାୟତଙ୍କ ସହିତ ଆଲୋଚନା କରିବେ। ତେବେ ଆମ ସହିତ ଅଛନ୍ତି ବରିଷ୍ଠ ସିଙ୍ଗାରୀ ସେବାୟତ ଶ୍ରୀ ହରିହର କର ମହୋଦୟ। ମହାଭାଗ, ଆପଣଙ୍କୁ ପ୍ରଣାମ। ତେବେ ଆମକୁ ଏହା ଜଣେଇବେ କି ଆମର କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ମହାପ୍ରଭୁଙ୍କର ଯେଉଁ 5 ଦିନ ବ୍ୟାପୀ ବଡ଼ ବଡ଼ ବେଶ ସବୁ ସକାଳ ଧୂପରେ ଅନୁଷ୍ଠିତ ହେବେ, ତାହା କେଉଁ ଦିନ କେଉଁ ବେଶ ଅନୁଷ୍ଠିତ ହୁଏ? ପ୍ରଥମେ ଦଶମୀ ଦିନ ରାଧା ଦାମୋଦର ବେଶ ସରିଯିବ। ତାପରେ ଲକ୍ଷ୍ମୀ ନାରାୟଣ ପୂଜା ଆରମ୍ଭ ହେବ, ରାସ ଆରମ୍ଭ ହେବ। ରାସର ପ୍ରଥମ ବେଶ ହେଲା ଲକ୍ଷ୍ମୀ ନାରାୟଣ ବେଶ, ଏକାଦଶୀ ଦିନ। ଆଜ୍ଞା, ତାକୁ ଅନ୍ୟ କେଉଁ ବେଶ କୁହାଯାଏ? ଲକ୍ଷ୍ମୀ ନାରାୟଣ ବା ଠିଆକିଆ। ତାପରେ ତା ଦ୍ୱିତୀୟ ଦିନ ହେଲା ବାଙ୍କଜୁଡ଼ ବା ବାବନ ବେଶ। ଆଉ ତୃତୀୟ ଦିନ ହେଲା ତ୍ରିବିକ୍ରମ ବା ଡାଳିକିଆ ବେଶ। ଚତୁର୍ଥ ଦିନ ହେଲା ଆଡ଼କିଆ ବା ଲକ୍ଷ୍ମୀ ନୃସିଂହ ବେଶ। ତା ବାସି ଦିନ ହେଲା ରାଜରାଜେଶ୍ୱର ବେଶ। ବା ସୁନା ବେଶ। ହେଲା। ଏବେ ପ୍ରଶାସନର କିଛିଟା ଭୁଲ ଲିଖିତ ପାଇଁ ବହୁତ ଜଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଜାଣିବାରେ ବି ଅସୁବିଧା ହେଉଛନ୍ତି, କିନ୍ତୁ ଆକ୍ଚୁଆଲି ପ୍ରକୃତରେ ଏହି ବେଶ ଅନୁଷ୍ଠିତ ହୁଏ। ଏଇ ବେଶ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜୟ ଜଗନ୍ନାଥ।